आज देखिए प्लस थ्री फास्ट सेमिस्टर ओडिया ऑनर्स कोर वन सिलेक्शन 1 मार्क क्वेश्चन ता पूर्व वीडियो लाइक चैनल को सब्सक्राइब कर दियो। এই ପିଡିଏଫ ଟା କୋଉଠି ମିଳିବ ମୁଁ ଲାଷ୍ଟକୁ କହିମି। ଆଉ ଗୋଟେ ହାତ ଲେଖା ନୋଟ ଦେମି, ଏଥିରେ କ୍ୱେଶ୍ଚିନ୍ ଲଙ୍ଗ କ୍ୱେଶ୍ଚିନ୍ ଲେଖା ହେଇଥିବ। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖନ୍ତୁ। ଏକରେ ଭାଷା ଶବ୍ଦର ବ୍ୟାପ୍ତପ୍ତି କିପରି ଘଟିଛି? ସଂସ୍କୃତ ଭାଷା ଧାତୁରେ ଆ ପ୍ରତ୍ୟୟ ଯୁକ୍ତ ହେଲେ ଭାଷା ଶବ୍ଦର ବ୍ୟାପ୍ତପ୍ତି ଘଟେ। ଭାଷା ଶବ୍ଦର ଅର୍ଥଟି କ'ଣ? ଭାଷା ଶବ୍ଦର ଅର୍ଥଟି ହେଉଛି ବ୍ୟକ୍ତିବାଣୀ। 3ରେ ଭାଷା ଶବ୍ଦର ଗ୍ରୀକ୍ ପ୍ରତିଶବ୍ଦଟି କ'ଣ? ଭାଷା ଶବ୍ଦର ଗ୍ରୀକ୍ ପ୍ରତିଶବ୍ଦଟି ଲୋଗସ୍ ଏବଂ ଇଂରାଜୀ ପ୍ରତିଶବ୍ଦ ହେଉଛି ଲାଙ୍ଗୁଏଜ। ଗ୍ରୀକ୍ ଲୋଗସ୍ ଶବ୍ଦର ଅର୍ଥ କ'ଣ? ଗ୍ରୀକ୍ ଲୋଗସ୍ ଶବ୍ଦର ଅର୍ଥ ଚିନ୍ତାଶକ୍ତି ଓ ଜ୍ଞାନ। ଭାଷାକୁ କାହିଁକି ଭାବ ପ୍ରକାଶର ଶ୍ରେଷ୍ଠ ମାଧ୍ୟମ ରୂପେ ଗ୍ରହଣ କରାଯାଏ? ମନୁଷ୍ୟର ମୌଳିକ ଚିନ୍ତନ ଓ ବିକଶିତ ଜ୍ଞାନର ପରିପ୍ରକାଶ ଲାଗି ଭାଷା ହିଁ ହେଉଛି ଶ୍ରେଷ୍ଠ ମାଧ୍ୟମ। 6. ମନୁଷ୍ୟ କାହିଁକି ଅନ୍ୟ ପ୍ରାଣୀଠାରୁ ସ୍ୱତନ୍ତ୍ର? ମନୁଷ୍ୟ ପାଖରେ ଚିନ୍ତାଶକ୍ତି ଓ ଭାଷା ଦୁଇଟି ମୌଳିକ ସମ୍ପଦ ଥିବାରୁ ସେ ଇତର ପ୍ରାଣୀମାନଙ୍କଠାରୁ ସ୍ୱତନ୍ତ୍ର ସ୍ଥାନ ପାଇଛି। 7. ଇଂରାଜୀ ଲାଙ୍ଗୁଏଜ ଶବ୍ଦଟି ଲାଟିନ୍ର କେଉଁ ଶବ୍ଦରୁ ଆସିଅଛି? ଇଂରାଜୀ ଲାଙ୍ଗୁଏଜ ଶବ୍ଦଟି ଲାଟିନ୍ର ଲିଙ୍ଗୁଆ ଶବ୍ଦରୁ ଆସିଅଛି। ଲିଙ୍ଗୁଆର ଅର୍ଥ ଜିହ୍ୱା। 8. ଭାଷାର ସୃଷ୍ଟି ମୂଳରେ ମନୁଷ୍ୟର କେଉଁ ଯନ୍ତ୍ର ପ୍ରଧାନ ଭୂମିକା ଗ୍ରହଣ କରିଥାଏ? ବାକ୍ଯନ୍ତ୍ର। 9. ମନୁଷ୍ୟ ଶବ୍ଦ ସହିତ ସଂସ୍କୃତ କେଉଁ ଧାତୁରୁ ସମ୍ପର୍କ ରହିଛି? ମନୁଷ୍ୟ ଶବ୍ଦ ସହିତ ମନ୍ ଧାତୁରୁ ସମ୍ପର୍କ ରହିଛି। ମନ୍ ଧାତୁର ଅର୍ଥ ଚିନ୍ତା କରିବା। 10. ଭାଷାର ସାର୍ଥକତା କାହା ଉପରେ ନିର୍ଭର କରିଥାଏ? ଭାଷାର ସାର୍ଥକତା ବକ୍ତା ଓ ଶ୍ରୋତା ଉପରେ ନିର୍ଭର କରିଥାଏ। 11. ବ୍ୟକ୍ତିର ଅଭିବ୍ୟକ୍ତ କାହା ଉପରେ ନିର୍ଭର କରିଥାଏ? ବ୍ୟକ୍ତିର ଅଭିବ୍ୟକ୍ତ ଚିନ୍ତାଶକ୍ତି ବା ଚେତନା, ଭାଷା ଚୟନ, ଶବ୍ଦ ଚୟନ, ରୂପ ରଚନା, କାବ୍ୟ ରଚନା, ମାଧ୍ୟମ ଚୟନ ଓ ଧ୍ୱନି ଉଚ୍ଚାରଣ। 12. ସ୍ରୋତର ଉପଲବ୍ଧି କାହା ଉପରେ ନିର୍ଭର କରେ? ସ୍ରୋତର ଉପଲବ୍ଧି ନିର୍ଭର କରେ ଧ୍ୱନି ଶ୍ରବଣ, ବାକ୍ୟ ଶ୍ରବଣ, ବାକ୍ୟ ଗ୍ରହଣ, ବାକ୍ୟ ବିଶ୍ଳେଷଣ, ରୂପ ବିଶ୍ଳେଷଣ ଓ ଅର୍ଥ ଗ୍ରହଣ। ଇତର ପ୍ରାଣୀମାନଙ୍କର ଶବ୍ଦକୁ କ'ଣ କୁହାଯାଏ? ଇତର ପ୍ରାଣୀମାନଙ୍କର ଶବ୍ଦକୁ ଅବ୍ୟକ୍ତ ବାକ୍ କୁହାଯାଏ। 14. ମନୁଷ୍ୟ ଭାଷାକୁ କ'ଣ କୁହାଯାଏ? ମନୁଷ୍ୟର ଭାଷାକୁ ବ୍ୟକ୍ତ ବାକ୍ କୁହାଯାଏ। 15. ଭାଷାର ସାମାଜିକ ରୂପକୁ କ'ଣ କୁହାଯାଏ? ଭାଷାର ସାମାଜିକ ରୂପକୁ ଲାଙ୍ଗ ବା ସମଷ୍ଟି ବାକ୍ କୁହାଯାଏ। 16. ପାଣିନିଙ୍କ ମତରେ ଭାଷାର ସଂଜ୍ଞାଟି କ'ଣ? ପାଣିନିଙ୍କ ମତରେ ଭାଷା ବ୍ୟକ୍ତାହାବାଚୀ ଧାତୁ ପାଠ। 17. ପ୍ରତ୍ୟେକ ଭାଷାରେ ଧ୍ୱନି ସମଷ୍ଟିର କେତୋଟି ରହିଛି? 2ଟି ରହିଛି, ଅର୍ଥ ତତ୍ତ୍ୱ, ସମ୍ବନ୍ଧ ତତ୍ତ୍ୱ। ତାପରେ 18. ଭାଷାର ଇତିହାସ। ଭାଷାର ଇତିହାସ ଆଧାରିତ ରୂପଭେଦକୁ କେଉଁ ଆଧାରିତ ରୂପଭେଦ ଭାବରେ ଗ୍ରହଣ କରାଯାଏ? ଭାଷାର ଇତିହାସ ଆଧାରିତ ରୂପଭେଦକୁ ସମ୍ଭା ଆଧାରିତ ରୂପ ଭାବରେ ଗ୍ରହଣ କରାଯାଏ। ଭାଷାର ରୂପଭେଦକୁ କେତେ ଭାଗରେ ବିଭକ୍ତ କରାଯାଏ? ଭାଷାର ରୂପଭେଦକୁ 4 ଭାଗରେ ବିଭକ୍ତ କରାଯାଏ। ମୂଳ ଭାଷା କାହାକୁ କହନ୍ତି? ଯେଉଁ ବୃହତ ଭାଷାରୁ ବହୁ ଶାଖା ଭାଷାର ସୃଷ୍ଟି ହୋଇଥାଏ ତାହାକୁ ମୂଳ ଭାଷା କୁହାଯାଏ। 21. ମୂଳ ଭାଷାକୁ କେଉଁ ରୂପରେ ଗ୍ରହଣ କରାଯାଏ? ମୂଳ ଭାଷାକୁ ଇତିହାସ ଆଧାରିତ ରୂପ ଭାବରେ ଗ୍ରହଣ କରାଯାଏ। 22. ଧ୍ୱନି ଉତ୍ପାଦନକ୍ଷମ ମନୁଷ୍ୟର ଶ୍ରେଷ୍ଠ ଅଂଶ କିଏ? ଜିହ୍ୱା। 23. ଭାଷା ବ୍ୟକ୍ତିହୀନ-ବାଚୀ କିଏ କହିଥିଲେ? ପାଣିନି। 24. ବ୍ୟକ୍ତିବାଚୀ ବଣା ଯୋଶ ଏତ ଏମ୍ ବ୍ୟକ୍ତିବାଚଃ ଏହା କିଏ କହିଛନ୍ତି? ପତଞ୍ଜଳି। ଆନ୍ସର। ରାଜଭାଷା କାହାକୁ କହନ୍ତି? କୌଣସି ରାଷ୍ଟ୍ରର ରାଷ୍ଟ୍ରଭାଷା ଯଦି ସରକାରଙ୍କ ଶାସନ, ଶିକ୍ଷାଦି କାର୍ଯ୍ୟ ପରିଚାଳନାର ଭାଷା ହୋଇଥାଏ ତେବେ ତାହା ସ୍ୱତଃ ରାଜଭାଷା ବା ସରକାରୀ ଭାଷା ପଦବାଚ୍ୟ ହୋଇଥାଏ। 24. ଉପଭାଷାକୁ ଇଂରାଜୀରେ କ'ଣ କୁହାଯାଏ? ଡାଇଲେକ୍ଟ। ଉପଭାଷାକୁ ଡକ୍ଟର ଭୋଳାନାଥ ତିୱାରୀ କେଉଁ ନାମରେ ନାମିତ କରିଛନ୍ତି? ବୋଲି ନାମରେ ନାମିତ କରିଛନ୍ତି। ଇଏ ହେଉଛି କୋର 2ର ସେ ଓଡ଼ିଆ ଅନର୍ସର କୋର 2ର ଲଙ୍ଗ କ୍ୱେଶ୍ଚିନ୍ ଗୁରା। କାଲିଠୁ ମୁଁ କୋର 2ର ସର୍ଟ କ୍ୱେଶ୍ଚିନ୍ ଲଙ୍ଗ କ୍ୱେଶ୍ଚିନ୍ ଫାର୍ଷ୍ଟ ୟୁନିଟ୍ରୁ ନେଇକି ଆସିମି। କାବ୍ୟର ସଂଜ୍ଞା ସ୍ୱରୂପ ଓ ପ୍ରକାରଭେଦ ଲେଖ। ମହାକାବ୍ୟ କ'ଣ?
ଏହାର ସ୍ୱରୂପ ଓ ପ୍ରକାରଭେଦ ଲେଖ। କବିତାର ସଂଜ୍ଞା ସ୍ୱରୂପ ଲେଖି ଏହାର ପ୍ରକାରଭେଦ ଦର୍ଶାଅ। ଗୀତି କବିତାର ସଂଜ୍ଞା ବୈଶିଷ୍ଟ୍ୟ ସ୍ୱରୂପ ଆଲୋଚନା କର। ଗାଥା କବିତା କ'ଣ? ଏହାର ସ୍ୱରୂପ ଲକ୍ଷଣ ବର୍ଣ୍ଣନା କର। ସନେଟ୍ କାହାକୁ କୁହାଯାଏ? ଏହାର ସ୍ୱରୂପ ଦର୍ଶାଅ। ସମ୍ବୋଧନ ଗୀତିକାର ସଂଜ୍ଞା ଓ ସ୍ୱରୂପ ଲେଖ। ଗଳ୍ପର ସଂଜ୍ଞା ସ୍ୱରୂପ ଓ ପ୍ରକାରଭେଦ ଲେଖ। ଉପନ୍ୟାସର ସଂଜ୍ଞା ସ୍ୱରୂପ ଓ ପ୍ରକାରଭେଦ ଲେଖ। ସ୍ୱାଧୀନତା ପୂର୍ବ ଓ ପରବର୍ତ୍ତୀ ଉପନ୍ୟାସ ସାହିତ୍ୟର ବିକାଶ ଧାରା ସମ୍ପର୍କରେ ଧାରଣା ଦିଅ। ନାଟକର ସଂଜ୍ଞା ସ୍ୱରୂପ ପ୍ରକାରଭେଦ ଆଲୋଚନା କର। ଏକାଙ୍କିକାର ସଂଜ୍ଞା ସ୍ୱରୂପ ପ୍ରକାରଭେଦ ଲେଖ। ନାଟକର ଗଠନୀ ରୀତି କିପରି, ଏହାର ବିକାଶ ଧାରା ଉପରେ ବିବରଣୀ ଦିଅ। 13 ନମ୍ବରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। 14 ପ୍ରବନ୍ଧର ସଂଜ୍ଞା ସ୍ୱରୂପ ପ୍ରକାରଭେଦ ଓ ଏହାର ବିକାଶ ଧାରା ଆଲୋଚନା କର। ରାମ୍ୟ ରଚନା ସଂଜ୍ଞା ସ୍ୱରୂପ ଗଠନ କଳା ଲେଖ। ତାପରେ ଯିବା 16 ଭ୍ରମଣ କାହାଣୀ କ'ଣ? ଏହାର ସ୍ୱରୂପ ଓ ପ୍ରକାର ଆଲୋଚନା କର। 17 ଜୀବନୀ ଓ ଆତ୍ମଜୀବନୀର ସଂଜ୍ଞା ଲେଖ। ଏହାର ସ୍ୱରୂପ ବାବଦରେ ଉଲ୍ଲେଖ କର। ଏତିକି 17ଟା ଲଙ୍ଗ କୋଶ୍ଚିନ୍ କୋର୍ 2ର। କାଲିଠୁ ମୁଁ କୋର୍ 2ର ୟୁନିଟ୍ ବାଇ ଗୋଟେ ୟୁନିଟ୍ ସବୁ ଅପଲୋଡ଼ କରିମି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରହିଥାଅ। ଏଇ PDF ଗୁରା ଆମ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ସେଠି ଟଚ୍ କର, ଡାଉନଲୋଡ଼ ଅପସନ୍ ଆସିଯିବ, ଡାଉନଲୋଡ଼ କରିଦେବ।